ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ତୁମର ସାହିତ୍ୟ ବହି ଯେଉଁ ରହିଛି ଗଦ୍ୟ ବିଭାଗର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଏଇ ଯେଉଁ ଗଦ୍ୟର ଆଜି ଆମେ କରିବା ତାର ଯଦି ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଅଛି ଆଲୋଚନା କରିବା। ଆଚ୍ଛା, ଏଇ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଏଇ ଗଦ୍ୟର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଓକେ, ତାପରେ ଦେଖିବା, ଆସ ଏ କ୍ୱେଶ୍ଚନ ଦେଖିବା। ହେଲା, ଦେଖ କଣ କହିଛି। 1 ନମ୍ବର କ କ୍ୱେଶ୍ଚନ କହିଛି, ଛାତ୍ର ଜୀବନରେ ହରିହର କେଉଁମାନଙ୍କର ସେବା କରୁଥିଲେ? ଛାତ୍ର ଜୀବନରେ ହରିହର ଲୋକହିତକର କାର୍ଯ୍ୟ ପ୍ରତି ଆକର୍ଷିତ ହେଉଥିଲେ। ସେ ପଢିବା ସମୟରେ କାହାର ରୋଗ ହେଲେ ତାର ସେବା କରିବା, ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ସଂଗ୍ରହ କରିବା, ବାଉଁଶ ସଂଗ୍ରହ କରିବା, ଗାଁର ନିରକ୍ଷର ଲୋକଙ୍କୁ, ନିରକ୍ଷର ଲୋକ ମାନେ ଯୋଉ ଅଶିକ୍ଷିତ ଲୋକଙ୍କୁ ପାଠ ପଢେଇବା ସହିତ ବିଭିନ୍ନ ଆହୁରି ଅନ୍ୟାନ୍ୟ ସବୁ କାର୍ଯ୍ୟରେ ଭାଗ ନେଉଥିଲେ। ତାପରେ ଦେଖିବା ଖ କଣ କହିଛି, ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଓଡ଼ିଶାରେ ପ୍ରଥମେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ି ଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ ପ୍ରଥମ କରି ଯୋଗଦାନ କରି ବନ୍ଦୀ ହୋଇଥିଲେ। ତାପରେ ଦେଖିବା ଗ, ହରିହର କେଉଁଠାରେ ଜନ୍ମ ଲାଭ କରିଥିଲେ? ହରିହର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହରିହର ଓକିଲାତି ବିଦ୍ୟା କାହିଁକି ପଢିଲେ ନାହିଁ? ଆଚ୍ଛା, ସେ କାଳରେ ଓକିଲାତି ପାଠର ବହୁତ ମର୍ଯ୍ୟାଦା ଥିଲା। ଏହା ଏକ ଲାଭଜନକ ପେସା ହୋଇଥିବାରୁ ତାଙ୍କ ନନା, ନନା ମାନେ ତାଙ୍କ ବାପା ଆଜି ହେଲା ମହାଦେବ ବ୍ରହ୍ମା, ତାଙ୍କ ବାପାଙ୍କ ହରିହରଙ୍କର ବାପା ହେଉଛନ୍ତି ମହାଦେବ ବ୍ରହ୍ମା। ମହାଦେବ ବ୍ରହ୍ମା ପୁଅକୁ ଓକିଲ ପଢିବା ପାଇଁ ଅଭିଳାଷ ପୋଷଣ କରିଥିଲେ। ହରିହର ମଧ୍ୟ କିଛି ଦିନ ଓକିଲାତି ପାଠ ପଢିଥିଲେ, କିନ୍ତୁ ତାଙ୍କ ଓକିଲାତି ବ୍ୟବସାୟ ଆଡକୁ ମନ ମୋଟେ ଗଲା ନାହିଁ। ତେଣୁ ସେ ଓକିଲାତି ପଢା ଛାଡି ଶେଷ ଯୋଉ ପରୀକ୍ଷା ଥିଲା ସେ ପରୀକ୍ଷା ନ ଦେଇ ପଳେଇ ଆସିଲେ। ତାପରେ ଦେଖିବା କଣ 1 ନମ୍ବର କଣ କହିଛି, ନୀଳଗିରି ସ୍କୁଲଟି କାହିଁକି ଭାଙ୍ଗିଗଲା? ହରିହର ନୀଳଗିରି ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ବଙ୍ଗ ଦେଶରେ ଜାତୀୟ ଆନ୍ଦୋଳନ ଆରମ୍ଭ ହେଲା। ଥରେ ପାଲିଟିକାଲ ବା ପଲିଟିକାଲ, ପାଲିଟିକାଲ ନୁହେଁ ପଲିଟିକାଲ ହବ, ଥରେ ପଲିଟିକାଲ ଏଜେଣ୍ଟ କପ୍ ରେଡସାମେ ନୀଳଗିରି ସ୍କୁଲକୁ ଆସିଥିଲେ। ସ୍କୁଲର ଶିକ୍ଷକମାନେ ସଂଗ୍ରାମୀ ମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ତାଙ୍କର ସନ୍ଦେହ ହେବା ପରେ ସେ ନୀଳଗିରି ସ୍କୁଲଟିକୁ ଭାଙ୍ଗି ଦେଇଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଛି ନା, 2ଟି ବା 3ଟି ବାକ୍ୟରେ ଉତ୍ତର ଲେଖ। ହରିହର କଡା ହରିହର ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଅନୁସରଣ କରୁଥିଲେ? ଆଚାର୍ଯ୍ୟ ହରିହର ଗାନ୍ଧିଜୀଙ୍କ ପଟ୍ଟଶିଷ୍ୟ ଥିଲେ। ଗାନ୍ଧିଜୀଙ୍କର ଆହ୍ୱାନକୁ ସେ ଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ନୂତନ ଶିକ୍ଷାନୀତିକୁ ସେ ପ୍ରଚାର କରିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ସେ ବହୁବାର ଜେଲ ଯାଇଥିଲେ। ସତ୍ୟରେ ନିଷ୍ଠା ଓ ସେବା ତାଙ୍କ ଜୀବନର ବ୍ରତ ଥିଲା। ତାପରେ ଦେଖିବା ଖ କଣ କହିଛି। ଖ ଦେଲା 1920 ପରେ ଭାରତର ଜନଜାଗରଣରେ କି ପରିବର୍ତ୍ତନ ଦେଖାଦେଲା? 1920 ପରେ ଦେଶରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇ ଦେଶବ୍ୟାପୀ ଜାଗରଣ ଚାଲିଲା। ଏଥର ସରକାର ସହିତ ଅସହଯୋଗ କରାଗଲା। ଅକାଳ କଣ ଅଳକା ଆଶ୍ରମ, ଦରିଦ୍ର ନାରାୟଣ ସେବା ସଂଘ, ଭଦ୍ରକ ଆଶ୍ରମ ଇତ୍ୟାଦି ସେବା କେନ୍ଦ୍ର ସବୁ ଗଢ଼ି ଉଠିଲା। ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ ଆଦି ସମାଜ ସଂସ୍କାର କାର୍ଯ୍ୟ ଚାଲୁ ରହିଲା। ଚାରିଆଡ଼େ ଲୋକଙ୍କ ମନରେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ। କଣ କହିଲା? ଆଚାର୍ଯ୍ୟଙ୍କର କେଉଁ କେଉଁ ଗୁଣ ତୁମକୁ ଆକର୍ଷଣ କରୁଛି, ଲେଖ। ଆଚ୍ଛା, ଆଚାର୍ଯ୍ୟଙ୍କର ଆଦର୍ଶ ଜୀବନ, ଦେଶ ସେବା, ସରଳ ଅମାୟିକ ନିସ୍ୱାର୍ଥପର ଗୁଣ, ସତ୍ୟବାଦିତା, ବିଦ୍ୟାଦାନ ଆଦି ଗୁଣରେ ଆମକୁ ଆକର୍ଷଣ କରୁଛି। ସେ ଜୀବନରେ କେବେ ମିଛ କହିନଥିଲେ। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ବୁଝିଥିଲେ ଏବଂ କାର୍ଯ୍ୟ କରୁଥିଲେ। ତାଙ୍କ ଭଳି ମହାନ ଆମର ଆଦର୍ଶ ଅଟନ୍ତି। ତାଙ୍କ ଭଳି ମହାମାନବ ଆମର ଆଦର୍ଶ ଅଟନ୍ତି। ତାପରେ ଦେଖିବା ଘ। କଣ କହିଲା? ଆଚାର୍ଯ୍ୟଙ୍କର ଶେଷ ଜୀବନ କିପରି କଟିଥିଲା? ଆଚାର୍ଯ୍ୟ ହରିହର ଶେଷ ଜୀବନରେ ଭୀଷଣ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କ ଛାତି ଭିତରେ କଫ ଜମି ଯାଇଥିଲା। ଦେହରେ ଭୀଷଣ ଜ୍ୱର ଥିଲା। ଡାକ୍ତରମାନେ ଆଶଙ୍କା ମଣିଲେ। ଆଚାର୍ଯ୍ୟ ମହାଶୟ ମାସ ମାସ ଧରି ବିଛଣାରେ ପଡ଼ି ରହିଥିଲେ। ଶେଷରେ 1971 ମସିହା ଫେବୃଆରୀ 20 ତାରିଖ ସକାଳ 6:50ରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଉଁ। କଣ କହିଛି? ସନ୍ନ୍ୟାସୀ କାହାକୁ କୁହାଯାଏ? ଯିଏ ସଂସାରର ସମସ୍ତ ମାୟା ତୁଟାଇ ଭଗବତ ଚିନ୍ତାରେ ପ୍ରତିଟି ମୁହୂର୍ତ୍ତ କଟାଏ, ନିଜ ପାଇଁ କଣ କାଣି କଉଡ଼ିଟିଏ ବି ନ ରଖି ମାନବ ସେବା ହିଁ ଭଗବତ ସେବା ବୋଲି ନିଜେ ଭାବେ ଓ ସେ ପ୍ରକୃତରେ ସନ୍ନ୍ୟାସୀ। ସନ୍ନ୍ୟାସୀ ନିଜର ସବୁ କିଛି ତ୍ୟାଗ କରି ସରଳ ନିରାଡମ୍ବର ଜୀବନ ଅତିବାହିତ କରେ। ସତ୍ୟ ଓ ସଂଯମ ସେମାନଙ୍କର ଧର୍ମ ହୁଏ। ଆଚାର୍ଯ୍ୟ ହରିହର ଏଭଳି ଜଣେ ସନ୍ନ୍ୟାସୀର ଜୀବନ ଅତିବାହିତ କରୁଥିଲେ, ତେଣୁ ତାଙ୍କୁ ସନ୍ନ୍ୟାସୀ କହିବା ଯଥାର୍ଥ ହେବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। କଣ କହିଛି ନା, ପୂର୍ବପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। ଆଚ୍ଛା, ସରଳ ଭାଷାରେ ବୁଝାଇ ଲେଖିବା। କରେ କଣ ଦେଲା ନା, ଏହି ଲୋକ ଏତେ ବଡ ଥିଲା, ଆମ୍ଭେମାନେ ଜାଣିପାରି ନଥିଲୁ ତ। ଆଚ୍ଛା, ଏଇ ଯୋଉ ଉକ୍ତିଟାକୁ ଆମେ ନିଜ ଭାଷାରେ ସରଳ ଭାଷାରେ ଲେଖିବା। ଏହି ଲୋକ ଡଟ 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 ନଥିଲୁ ତ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନୀତ। ହରିହରଙ୍କ ମୃତ୍ୟୁ ପରେ ତାଙ୍କର ଭଲ ଗୁଣ ସବୁ ଜାଣିପାରି ଲୋକେ କିପରି ବିସ୍ମିତ ହୋଇପଡ଼ିଛନ୍ତି, ତାହା ଏଠାରେ ଆଲୋଚ୍ୟ। ଆଚାର୍ଯ୍ୟ ହରିହରଙ୍କର ସମାଜ ସେବା, ସଂସ୍କାରମୂଳକ କାର୍ଯ୍ୟକ୍ରମ ଏବଂ ମହାନ ବ୍ୟକ୍ତିତ୍ୱ ସମ୍ପର୍କରେ ଗାଁ ଯୁବକମାନେ ଜାଣିପାରୁନଥିଲେ, କାରଣ ଲୋକଙ୍କ ଭଲ ଗୁଣ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ମୃତ୍ୟୁ ପରେ ଲୋକ ମୁଖରେ ଆଲୋଚନାର ବିଷୟବସ୍ତୁ ହୁଏ। ତାହା ହିଁ ଆଚାର୍ଯ୍ୟ ହରିହରଙ୍କ କ୍ଷେତ୍ରରେ ଘଟିଥିଲା। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜେଲ ବରଣ କରିବା, ରୋଗୀ ଦୁଃଖୀଙ୍କର ସେବା କରିବା, ସତ୍ୟକୁ ଆଦର୍ଶ କରିବା ଓ ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମ ତାଙ୍କ ଜୀବନ ବ୍ରତ ଥିଲା। ନିଜ ପାଇଁ କାଣି କଉଡ଼ିଟିଏ ବି ସେ ରଖିନଥିଲେ। ଜଣେ ସନ୍ନ୍ୟାସ ଭଳି ଜୀବନ ଯାପନ କରୁଥିଲେ। ତାଙ୍କର ଏହି ମହତ ଗୁଣ ବିଷୟ ଜାଣି ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ତାପରେ ଦେଖିବା ଖ। କଣ କହିଲା? ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆଚ୍ଛା, ଆକୁ ଆମେ ସରଳ ଭାଷାରେ ଲେଖିବା। ଆମେ ମିଥ୍ୟା ଡଟ ଡଟ ମିଥ୍ୟାଚର କହିଥାଉ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆସିଅଛି। ମିଥ୍ୟା କହିବା ଏବଂ ମିଥ୍ୟା ଆଚରଣ କରିବା ଏକା କଥା ବୋଲି ଲେଖକ ଏଠାରେ ସୂଚନା ପ୍ରଦାନ କରିଛନ୍ତି। ଆଚାର୍ଯ୍ୟ ହରିହର ସତ୍ୟର ଉପାସକ ଥିଲେ। ମିଛ କହିବା ଓ ମିଛ ଆଚରଣ ବା ବ୍ୟବହାର କରିବା ଦୁଇଟି ଏକା କଥା ବୋଲି କହୁଥିଲେ। ଅର୍ଥାତ୍ କେହି ଜଣେ ମିଛ କହିବନି, କିନ୍ତୁ ମିଥ୍ୟା ଆଚରଣ କରୁଥିବ, ତାହାକୁ ହିଁ ମିଥ୍ୟାବାଦୀ କୁହାଯିବ। ଜଣକୁ କଥା ଦେଇ ତାହା ପାଳନ ନ କଲେ ମିଥ୍ୟା ଆଚରଣ ହେଲା। କୌଣସି ତଥ୍ୟ ଉପରେ ଜାଣିଶୁଣି ଭୁଲ କଥା କହିବା ମିଥ୍ୟା ଆଚରଣ ଅନ୍ତର୍ଭୁକ୍ତ। ତେଣୁ ମିଥ୍ୟା କହିବା ଓ ମିଥ୍ୟା ଆଚରଣ କରିବା ଭିତରେ କିଛି ଫରକ ନାହିଁ। ସୁତରାଂ ଆମେ ମିଥ୍ୟା କହିବା ନାହିଁ କିମ୍ବା ମିଥ୍ୟା ଆଚରଣ କରିବା ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କଣ କହିଛି? ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଏଇ ଉକ୍ତିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତାଙ୍କୁ ସନ୍ନ୍ୟାସୀ ଡଟ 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 କୁହାଯିବ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନୀତ। ପ୍ରକୃତରେ ହରିହରଙ୍କୁ ଜଣେ ସନ୍ନ୍ୟାସୀ ବୋଲି କୁହାଯିବାର ଯଥାର୍ଥ ହେଉଛି ଏଠାରେ ଯଥାର୍ଥ କଣ ଏଠାରେ ଲେଖକ ଆଲୋଚନା କରିଛନ୍ତି। ହରିହର ଆଜୀବନ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ କାଣି କଉଡ଼ିଏଟି ବି ନଥିଲା। ତାଙ୍କ ଜୀବନ ଥିଲା ଜଣେ ସନ୍ନ୍ୟାସୀର ଜୀବନ। ଦୁଃଖ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବାଙ୍କୁ ଜଗତ ସେବା ବୋଲି ସେ ଭାବୁଥିଲେ। ସେ ଥିଲେ ସତ୍ୟର ଉପାସକ। ଲୋକ କଲ୍ୟାଣ ଓ ସମାଜ ସେବା ଥିଲା ତାଙ୍କ ଜୀବନର ପରମ ଲକ୍ଷ୍ୟ। ଲୋଭ, ମୋହ, ସ୍ୱାର୍ଥପର ସେ ଥିଲେ ବହୁତ ଊର୍ଦ୍ଧ୍ୱରେ। ଜଣେ ନିଷ୍ପାପର ସନ୍ନ୍ୟାସୀର ସବୁଯାକ ଗୁଣ ତାଙ୍କ ପାଖରେ ଥିବାରୁ ତାଙ୍କୁ ସନ୍ନ୍ୟାସୀ ବୋଲି ଯଥାର୍ଥ କୁହାଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି? ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଗୌଣ, ନିରକ୍ଷର, ସୁଯୋଗ, ଉନ୍ନତ, ତିରୋଧାନ, ଏଇ ସବୁ ଗୁଡ଼ିକର ଆମେ ବିପରୀତ ଶବ୍ଦ ଲେଖିବା। ଆଚ୍ଛା, ଗୌଣର କଣ ହବ? ଗୌଣର ମୁଖ୍ୟ, ସୁଯୋଗର ଦୁର୍ଯୋଗ, ତିରୋଧାନର ଆବିର୍ଭାବ, ନିରକ୍ଷର ସ୍ୱାକ୍ଷର, ଉନ୍ନତର କଣ ଅନୁନ୍ନତ ହେଲା। ଆଚ୍ଛା, ତାପରେ ଦେଖିବା 5 ନମ୍ବର। 5 ନମ୍ବର କଣ କହିଛି? ବାକ୍ୟ ଗଠନ କର। ସଂକଳ୍ପ, ନିବାରଣ, ପରାମର୍ଶ, ପୁନରୁଦ୍ଧାର, ମିଥ୍ୟାଚାର, ଏଇଆକୁ ସବୁ ଲଗେଇ ବାକ୍ୟ ଗଠନ କରିବା। ଫାର୍ଷ୍ଟ ଆସିବା କଣ? ସଂକଳ୍ପ। ସଂକଳ୍ପ ଲଗେଇ ବାକ୍ୟ ଗଠନ କଲେ କଣ ହବ? ଆଜି ଦିନଟାରେ ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ସକାଳର ସଂକଳ୍ପ ହେବା ଉଚିତ। ତାପରେ ଦେଖିବା ନିବାରଣ। ମଶା ନିବାରଣ ପାଇଁ ବହୁ ଅର୍ଥ ବ୍ୟୟ ହେଉଥିଲେ ବି ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ପରାମର୍ଶ, ଭଲ ମନ୍ଦ ବିଚାର ପାଇଁ ଗୁରୁଜନ ମାନଙ୍କ ପରାମର୍ଶ ଅତ୍ୟନ୍ତ ଜରୁରୀ। ପୁନରୁଦ୍ଧାର, ବାରବାଟୀ ଦୁର୍ଗର ଧ୍ୱଂସାବଶେଷର ପୁନରୁଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଚାଲୁ ରହିଛି। ମିଥ୍ୟାଚାର, ଆଦର୍ଶ ଚରିତ୍ର ମାନଙ୍କ ଉପରେ ମିଥ୍ୟାଚାର କୌଣସି ପ୍ରଭାବ ପଡେ ନାହିଁ। ତାପରେ ଦେଖିବା 6 ନମ୍ବର। 6 ନମ୍ବର କହିଛି ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ସେବା ଓ ଚରିତ୍ର ବର୍ତ୍ତାର ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ କାହିଁକି ଆଦର୍ଶ ରୂପେ ଗ୍ରହଣ କରିଥିଲେ? ସେବା ଓ ଚରିତ୍ର ବର୍ତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ କାହିଁକି ଆଦର୍ଶ ରୂପେ ଗ୍ରହଣ କରିଥିଲେ? ଆଚାର୍ଯ୍ୟ ହରିହର ଥିଲେ ସେବା ଓ ଚରିତ୍ର ବାର୍ତ୍ତାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ଜୀବନ ଇତିହାସ ପାଠ କଲେ ମନେ ହୁଏ ସେ ଯେପରି ତାଙ୍କର ଥିଲା ଏକ ଜନ୍ମଦାତା ପ୍ରବୃତ୍ତି। ନିଜର ବାଲ୍ୟ କାଳରୁ ହିଁ ସେ କଣ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ପଢିବା ସମୟରେ ତାଙ୍କ ମନରେ ଲୋକହିତକର କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି ହୋଇଥିଲା। ରୋଗୀ ନିଃସହାୟମାନଙ୍କୁ ବେଳେବେଳେ ସାହାଯ୍ୟ କରିବାକୁ ସେ ଆଗେଇ ଆସୁଥିଲେ। ଏପରିକି ବିପଦ ବେଳେ ମଡ଼ା ଉଠାଇବାରେ ସେ ମଧ୍ୟ ନିଜକୁ ନିୟୋଜିତ କରିବାକୁ ପଶ୍ଚାତାପ କରୁନଥିଲେ। ଏହା ବ୍ୟତୀତ ଗାଁର ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଇବା, ଗାଁ ସ୍କୁଲ ପାଇଁ ବାଉଁଶ ଛଣ ସଂଗ୍ରହ କରି ଛପର କରିବା କାର୍ଯ୍ୟ ଇତ୍ୟାଦି ଛାତ୍ର ଜୀବନରୁ ହିଁ ଆରମ୍ଭ କରିଦେଇଥିଲେ। ନିଜର କର୍ମମୟ ଜୀବନରେ ସମାଜର ପ୍ରକୃତ ସମସ୍ୟାକୁ ଦୃଷ୍ଟିରେ ରଖି ସେ ଶିକ୍ଷକତାକୁ ତାଙ୍କର ବୃତ୍ତି ରୂପେ ଗ୍ରହଣ କରିନେଇଥିଲେ। କଟକର ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରିବା ସମୟରେ ସେ ଘର ଘର ବୁଲି ଦରିଦ୍ର ଓ ମେଧାବୃତ୍ତି ଛାତ୍ରମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଥିଲେ। ଛାତ୍ରାବାସରେ ପିଲାମାନଙ୍କର କାଛୁ କୁଣ୍ଡିଆକୁ ନିଜ ହାତରେ ସଫା କରି ସେ ପରମ ସନ୍ତୋଷ ଲାଭ କରୁଥିଲେ। ହଇଜା ଲାଗିବା ବେଳେ ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ। ନିୟମିତ ସୂତା କାଟୁଥିଲେ। ଛାତ୍ରାବାସରେ କୌଣସି ପିଲାଙ୍କୁ ଜ୍ୱର ହେଲେ ହରିହର ରାତି ରାତି ଅନିଦ୍ରା ରହି ତାଙ୍କୁ ଜଗି ରହୁଥିଲେ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ନିଜର ସରଳ ଓ ନମନୀୟ ସ୍ୱଭାବକୁ ପଛରେ ପକାଇ ବିପଦରେ ସମ୍ମୁଖୀନ ହେବା ପାଇଁ ଆଗଧାଡ଼ିରେ ରହୁଥିଲେ। 1930 ମସିହାରେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଆଇନ ଅମାନ୍ୟ କରି ଜେଲ ବରଣ କରିଥିଲେ। ବର୍ଷ ବର୍ଷ ଧରି ଜେଲ ବରଣ କରି ମଧ୍ୟ ସେ ଦେଶବାସୀଙ୍କ ସ୍ୱାର୍ଥ ଓ ସେବାରୁ ତିଳେ ହେଲେ ବିଚ୍ୟୁତ ହୋଇନଥିଲେ। ଚରିତ୍ର ବର୍ତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ଖୁଣି ଆଣିବାକୁ କିଛି ନାହିଁ। ସେ ଥିଲେ ସରଳ, ଅମାୟିକ, ନିରଭିମାନ, ସତ୍ୟପ୍ରିୟ ଓ ବ୍ରହ୍ମଚାରୀ। ସେ ସବୁବେଳେ ସବୁଠାରେ ଗୋଟିଏ ହିଁ କଥା କହୁଥିଲେ, ଭଲ ମଣିଷଟିଏ ହୁଅ। ଏହା ଠାରୁ ଭଳି ମହାନ ଉପଦେଶ ଆଉ କଣ ହୋଇପାରେ? ଏଭଳି ସବୁ ମହାନ ଚରିତ୍ରବର୍ତ୍ତା ଗୁଣ ଅଧିକାରୀ ଥିଲେ ଆଚାର୍ଯ୍ୟ ହରିହର। ତାପରେ ଦେଖିବା ଖରେ ପ୍ରଶ୍ନ ଦେଲା, ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ ଭାବରେ ଆଚାର୍ଯ୍ୟ ହରିହରଙ୍କ ପରିଚୟ ପ୍ରଦାନ କର। ବାସ୍ତବରେ ଆଚାର୍ଯ୍ୟ ହରିହର ଥିଲେ ଏକାଧାରରେ ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ। ନୀଳଗିରି ହାଇସ୍କୁଲ ଭାଙ୍ଗିଯିବା ପରେ ଆଚାର୍ଯ୍ୟ ମହାଶୟ କଟକରେ ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକ ଭାବରେ ଯୋଗଦାନ କଲେ। ସେତେବେଳକୁ ସଂଗ୍ରାମୀ ବିପିନ ପାଲଙ୍କର ବୈପ୍ଳବିକ ଚିନ୍ତାଧାରା ସେ ବିଦ୍ୟାଳୟକୁ ପ୍ରଭାବିତ କରିସାରିଥାଏ। ଆଚାର୍ଯ୍ୟ ହରିହର ଏଠାକୁ ଆସି ସ୍ୱଭାବତଃ ଜାତୀୟ ଆନ୍ଦୋଳନରେ ଯୋଗଦାନ କରିବାର ମନ୍ତ ଗ୍ରହଣ କରିଥିଲେ। 1912 ମସିହାରେ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ ଆସିବା ପରେ ଉତ୍କଳମଣି ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ, କୃପାସିନ୍ଧୁ ପରି ବିପ୍ଳବୀମାନଙ୍କ ସହ ତାଙ୍କର ମଣିକାଞ୍ଚନ ସଂଯୋଗ ହେଲା। ଏହିଠାରେ ଗୋପବନ୍ଧୁ ଜାତୀୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ମାତ୍ର ସରକାରଙ୍କ ବିଷଦୃଷ୍ଟିରେ ପଡ଼ି ଏ ବିଦ୍ୟାଳୟ ଅକାମୀ ହୋଇଗଲା। ପରେ ହରିହର ବିପ୍ଳବୀର ଭୂମିକା ଗ୍ରହଣ କରି 1930ରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗଦାନ କରି ବହୁ ବର୍ଷ ଜେଲ ବରଣ କରିଥିଲେ। ସଂସ୍କାର କ୍ଷେତ୍ରରେ ଆଚାର୍ଯ୍ୟ ହରିହରଙ୍କ ଭୂମିକା ମଧ୍ୟ ଉଲ୍ଲେଖନଯୋଗ୍ୟ। ସେ ବ୍ରାହ୍ମଣ ପିଲା ହୋଇ ମଧ୍ୟ ବିପଦ ସମୟରେ ମଡ଼ା ଉଠାଇବାକୁ ପଶ୍ଚାତପଦ କରୁନଥିଲେ। କାଛକୁଣ୍ଡିଆ ପରି ଡିଆଁ ରୋଗ ପ୍ରତି ଲୋକମାନଙ୍କର ଥିବା ଘୃଣାକୁ ଉପେକ୍ଷା କରି ସେ ନିଜ ହାତରେ ଛାତ୍ରବାସରେ କାଛକୁଣ୍ଡିଆ ଘାଁ ସଫା କରୁଥିଲେ। ଜାତିଆଣ ମନୋଭାବଠୁ ସେ ବହୁ ଦୂରରେ ଥିଲେ। ମରିବାର କିଛି ବର୍ଷ ପୂର୍ବରୁ ସେ ନିଜର କୌଳିକ ପଇତାକୁ ଛାଡ଼ି ଦେଇଥିଲେ। ସେ କହୁଥିଲେ ଯେ ତାଙ୍କ ଭିତରେ ସେ ସବୁ ଜାତିକୁ ଅନୁଭବ କରିପାରୁଛନ୍ତି ଏବଂ ସେ ସବୁ ଏକ ପ୍ରକାର ବୋଲି ସେ କହୁଥିଲେ। ଶିକ୍ଷକ ହିସାବରେ ତାଙ୍କୁ କିଏ ବା ନ ଜାଣେ। ଜୀବନର ସବୁ କାର୍ଯ୍ୟ ଭିତରେ ସେ ଶିକ୍ଷକତାକୁ କେବେ ତ୍ୟାଗ କରିପାରିନାହାନ୍ତି। ଏହିପରିକି ଆଇନ ଅମାନ୍ୟ ଆନ୍ଦୋଳନ କରି ଜେଲ ଯିବା ସମୟରେ ହଜାରୀବାଗ ଜେଲ ଭିତରେ ବନ୍ଦୀମାନଙ୍କୁ ପାଠ ପଢ଼ାଇବାର ଆତ୍ମସନ୍ତୋଷ ଲାଭ କରିଥିଲେ। ପୁରୀ ଜିଲ୍ଲା school, Nilagiri high school, Pyarimohan academy ଓ ବକୁଳ ବନବିଦ୍ୟାଳୟରେ ନିଜର କର୍ମ ଜୀବନ ଅତିବାହିତ କରିବା ମୂଳରେ ଉଦ୍ଦେଶ୍ୟ ଥିଲା ଶିକ୍ଷକତାକୁ ଅଗ୍ରାଧିକାର ଦେବା। ତାପରେ ଦେଖିବା 7 ନମ୍ବର କଣ କହିଛି ନା, ନିମ୍ନଲିଖିତ ଶବ୍ଦଗୁଡ଼ିକ କେଉଁ ବଚନ ଲେଖ। ନିମ୍ନଲିଖିତ ଶବ୍ଦଗୁଡ଼ିକ କେଉଁ ବଚନ? ଛୋଟ ଛୋଟ କଥା, ଅନେକ, ଆମେ, ଯୁବକମାନେ, ତୁମେ, ଦୁଇ ଖଣ୍ଡ ଧୋତି। ଏଇଗା ସବୁ କେଉଁ ବଚନ ଆମେ ଲେଖିବା? ଛୋଟ ଛୋଟ କଥା, ଏଟା କଣ ହବ ରେ ପିଲାମାନେ? ଛୋଟ ଛୋଟ କଥାଟା କଣ ହବ? ବହୁ ବଚନ ହବ। ଆମେ ମାନେ କଣ? ବହୁ ବଚନ ହବ। ତୁମେଟା ହବ ଏକ ବଚନ। ତାପରେ ଅନେକ ବହୁ ବଚନ ହବ। ଯୁବକ ମାନେ ବହୁ ବଚନ ହବ। ଦୁଇ ଖଣ୍ଡ ଧୋତି, ଇଏ ବି ହବ କଣ? ବହୁ ବଚନ। ବୁଝିହେଲା? ଆଚ୍ଛା, ଇଏ ଥିଲା ପିଲାମାନେ 7 ନମ୍ବର ଯାଇ ହେଲା। ତାପରେ ଆମର ପିଲାମାନେ ଏଇଠି ଆମର ଇଏ ସରିଗଲା। ତେଣୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥି ମାନଙ୍କୁ ଭିଡ଼ିଓ ସେୟାର କରି ପକାଅ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ପିଲାମାନେ ରଖିବା। ଆଚ୍ଛା, ରଖିବା ପୂର୍ବରୁ ପିଲାମାନେ କହିଦଉଛି, ତୁମର କଣ ଆମର ପ୍ରଥମରୁ ପୁରା ଭଲସେ ଭିଡ଼ିଓ ପଡ଼ିସାରିଛି। ଯେଉଁମାନେ ବି ଦେଖିନାହ, ପ୍ଲେ ଲିଷ୍ଟକୁ ଯାଇ ଦେଖିନବ। ହେଲା, ତାହେଲେ ଆଜି ରଖିବା। ବାଏ ବାଏ।